ଖାଆନ୍ତି। ହବ ନା ଦେଖନ୍ତୁ, ହଳେ 2 ହଳ 3 ହଳ 5 ହଳକୁ ପ୍ରାଇସ୍ ଦେଖନ୍ତୁ। ଏଇଟା ହେଇଥିଲା ଭଲ। ଆମ ମକର ଆଉ ସବୁ କୁଆଡ଼େ ଗଲେ? ଏଇଟା ଭଲ ହେଇଛି କିନ୍ତୁ କପଡ଼ା ଭଲ। କଣଟା ଏଇଟା ଟୋଟାଲ ଆମ୍ବ ଫଳ ଝୁଲିଲା ଭଳିଆ ଝୁଲି ବସି। ଗୁଣ୍ଡା ଗର୍ଦି ମାନେ ସବୁ ପକାନ୍ତି, ଗୁଡ଼ା ଗୁଡ଼ି ପକାନ୍ତି। ନବ ନା ଗୋଟେ ଏଇଟା କ'ଣଟା? 99 597 ଟଙ୍କା। ଏଇଟା କ'ଣ ମାଛ ଧରିବା ପାଇଁ ଯେଉଁ ଦର୍ଶୀ ଜାଲ? ହଁ କହୁ ଯାଇକି ତଳକୁ ପଚାରୁଥିଲି। ଆମେ ସବୁ ଶସ୍ତା ସୁନ୍ଦର ଜିନିଷ ଖୋଜିବା ଦରକାର। ସାଇନି ଦୁଇଟା ନେଇ ଖାଆନ୍ତି ଚାକିରି ଦିଲ୍ଲୀ। ବାସ୍ କାଗଜ ଗଲେ ତାଙ୍କ ଲିପୁ କରାଗଲା, ଇଏ କରାଗଲା, ସିଏ କରାଗଲା, କୁଆଡ଼େ ଗଲେ ସବୁ? ସାର୍ ମାନେ ସବୁ ଏଇଠି ଠିଆ ହେଇଛନ୍ତି। ଲିଫ୍ଟ କ'ଣ ବନ୍ଦ? ଚାଲିଲା ରିଟର୍ନ ହେଲା। ଏଇଟା ସେନ୍ସର ବାଲା, ଏଇଟା ସେନ୍ସର ବାଲା। ଓ ଏଇଟା ସେନ୍ସର ବାଲା, ଏଇଟା ସେନ୍ସର ବାଲା। गार्डन गार्डन